ଶୁଣୁଛୁ ମୋ କଥା ଶୁଣୁଛୁ କି? ହଁ କି ନାହିଁ? ଶୁଣୁଟି ଆଉ ମୋ ସହିତ କାହିଁ କଥା ହବୁ? କିଛି କଥା ହବୁନି ମୋ ସହିତ ତୁ। ହଁ ଭଲ କଣ ନା କାହିଁକି ତୁ ଟ୍ୟୁସନ ଯାଇଥିଲୁ? ହଁ କଣ ପଢିଛୁ ଯାଇ ଟ୍ୟୁସନରେ? ତୁ କହିବୁନି? ଏଇ କଥା ଶୁଣିଲୁ କି? ଶୁଣିଲୁନି ଏଇଠି ମତେ କଥା କହିବୁନି ତୁ ଜମା। ତୁ ମତେ ଜମା ଆଉ କଥା କହିବୁନି। ଟ୍ୟୁସନ ଆଜି କଣ ପଢା ହେଲା କହିବୁନି? ହଁ ସେ କରିଥାଉ। ତୁ କଣ ପଢିଲୁ କହୁନା ତ? ତୁ କଣ ପଢିଛୁ ମତେ କହିଦେ। କଣ ପଢିଛୁ ଆଜି? ହଁ ଏଇଠି ନ ଖୋଲା ଆଉ ତୁ ସକାଳେ ଯାଇଥିଲୁ ନା ନାଇଁ ଟ୍ୟୁସନ? ଯାଇଥିଲୁ ନା ଯାଇନୁ? ଯାଇନୁ କାଲି ଯାଇଥିଲୁ ସନ୍ଧ୍ୟାବେଳେ? କାଲି କଣ ସନ୍ଧ୍ୟାବେଳେ କଣ ପଢେଇଲେ? ମନ ନ ପଡୁନି? କୋଉଠି ମନଟା ତୋର ଯାଇକି? ପାଠ କଣ ପଢେଇଲି ତୋର ମନେ ପଡୁନି? ମନ କୋଉଠି ଯାଇକି ତୋର? ବାଣ ଫୁଟେଇବାରେ? ମନ ଯାଇକି ବାଣ ଫୁଟେଇବାରେ? ଆରେ ହଁ କି ନାହିଁ କହୁନୁ? ଆରେ ହଁ କି ନାହିଁ କହୁନୁ? କୋଉଠି ଅଛି? ମନେ ପକା କଣ ପଢେଇଲେ କାଲି ମନେ ପକା। ମନେ ପଡୁନି? ଆଉ କଣଟା ମନେ ପଡୁଛି? କଣଟା ମନେ ପଡୁଛି? ତୁ ମତେ କଥା କହିବୁନି ଜମା ଆଉ। ଯା ଯା ଆମ ଜମା କଥା କହିବୁନି ମତେ। ଜମା କଥା ହଉନି ନା। ଓହୋ ତୁ ଯା ଘରୁ ଯା ଘରୁ। କଥା ନ ଶୁଣିଲେ ତୁ ଜମା ମୋ ପାଖରେ ରହିବୁନି। ହଁ ମୁଁ ଖାଇବିନି ଆଉ। ମୁଁ ଆଉ ଖାଇବିନି ତ ଆଉ ଖାଇବିନି। ଆଉ ଖାଇବିନି ବା କହିଲି। କାହିଁ ମିଛ ଆଉ ତ ଖାଇବିନି କହିଲି ଆଉ। ନାଇଁ ଆଉ ମିଛ ଆଉ ଖାଇବିନି। ଆଉ ଖାଉଥିଲି ଆଉ ଖାଇବିନି। ଆଉ ଖାଇବିନି। ଶୁଣି ଗୋଟେ କଥା। ହଁ ମୁଁ ବା କହୁଛି ଆଜି ଖାଇବିନି ଆଉ। ଆଉ ତୁ ଯୋଉ ସେ ସବୁଦିନ କହୁଛୁ ମୁଁ ଦୁଷ୍ଟ ହେବିନି ହଉଛୁ। ହଁ ଏବେ କହୁନୁ? ତୁ ସେମିତି ସବୁଦିନ କହୁଛୁ ନା ନାଇଁ ମୁଁ ଦୁଷ୍ଟ ହେବିନି ଦୁଷ୍ଟ ହଉଛୁ ନା ନାଇଁ? ହଉଛୁ ନା ନାଇଁ? ଆଉ ତାହେଲେ ମତେ କହୁଛୁ ମୁଁ କହିଲେ ଖାଇବିନି? ଆଉ ତୁ ଯୋଉ ଦୁଷ୍ଟ ହଉଛୁ କହୁଛୁ ମିଛ କହୁଛୁ ନା? ହବୁନି ଯୋଉ କହୁଛୁ ନାଇଁ ମୁଁ ଦୁଷ୍ଟ ହେବିନି ଆଉ। ତୁ ମିଛ କହୁଛୁ ନା? କହୁନୁ ମିଛ କହୁଛୁ ଟି? ତୁ ମିଛ କହୁନୁ? ଉଡେ ଖାଇବୁ। କଣ ଖାଇଥିଲୁ? କଣ ଖାଇଥିଲୁ? କରୁଥାଉ। ତୁ କଣ ଖାଇଥିଲୁ କହ? ଖାଇବୁନି? ଆଉ ଜମା ଖାଇବୁନି ଘରେ ଜମା ଖାଇବୁନି ଆଉ। ଯା ଜଣେ ଖାଇବୁ ଯା ଆସେ ଚାଲେ। ଖାଇବୁ ନା ଖାଇବୁନି? ରାଗ ତୁ ଦୁଷ୍ଟ ହେଲେ ରାଗିବୁନି ତୋ ଉପରେ? ହଁ ତୁ ଦୁଷ୍ଟ ହେଲେ ରାଗିବିନି? ସେଣ୍ଟ ଟିକେ ସେଠି ପକେଇଦେଲୁ। ଗନ୍ଧଉଛି। ଗାଧେଇବୁ ଚାଲେ ଗାଧେଇବୁ। ମୁଁ ଗାଧେଇ ଦେବି? ଆଉ ତୁ ଚାଲେ ଯା ଏକୁଟିଆ ଗାଧେ। କେହି ଗାଧେଇନି ତୁ ଏକୁଟିଆ ଯା ଯାଉଛୁ ଟି? ଓଲା ଯାଉନୁ ଓହ୍ଲେଇକି ଗାଧେଇବୁ। ତୁ ଅଭିଯୋଗ କରିଦେଲେ
হ্যাঁ ମୋ ସହିତ କଥା ହବୁନି ତ ଦରକାର ନାହିଁ କଥା ହବା ମୋ ସହିତ କଥା କହିଲେ କାଟି ଦେବ ପ୍ୟାଣ୍ଟ ସାର୍ଟ ଖୋଲେ ଖୋଲି